गृहरे मंडी ताती साढ़े एगारटा जाए मुलतवी है गृह मध्यभाग मुहांमुही हेले शासक विरोधी विधायकों क्षमा प्रार्थना कला शासक दल धान किणा को अड़ी बसी विरोधी बढ़ुची धान किणा ताती 49 नंबर जातीय राजपथ को अवरोध कले चाषी लोकमानंकर जातायातर सृष्टि होइछि बाधाप्राप्त जगमोहन छकठारे धान बस्ता रखी रास्ता अवरोध कले चथा पुओ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସ ପକ୍ଷରୁ ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ସର୍ବଭାରତୀୟ ସ୍ତରରେ ଆନ୍ଦୋଳନରେ ସାମିଲ ହେବେ 10 ଲକ୍ଷ କର୍ମଚାରୀ ପୁଣି ଅଶାନ୍ତ ସମ୍ବଲପୁର ବୁର୍ଲା ସହର ବିଳମ୍ବିତ ରାତିରେ ନେତାଜୀ ଛକରେ ଗୋଷ୍ଠୀ ସଂଘର୍ଷ ଲୁହାରଡ଼ ଓ ଭୁଜାଲି ଆକ୍ରମଣରେ ଦୁଇ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ବୁର୍ଲା ପୁଲିସର ତଦନ୍ତ ଜାରି ଭୁବନେଶ୍ୱର ନବରଙ୍ଗପୁର ଯାଉଥିବା ବେଳେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ସୋମପେଟା ନିକଟରେ ଟିପରକୁ ଧକ୍କା ଦେଲା ବସ୍ ଘଟଣାସ୍ଥଳରେ ହେଲ୍ପରଙ୍କ ମୃତ୍ୟୁ କେନ୍ଦୁଝର କନ୍ତାଳ ଗ୍ରାମରେ ଜନନିୟନ୍ତ୍ରଣ ରାସ୍ତା ଭଲ ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ ପୁଣି ଷ୍ଟ୍ରେଚରରେ 2 କିଲୋମିଟର ବୁହା ହେଲେ ଗର୍ଭବତୀ ଏବଂ ଦ୍ୱିତୀୟ ଟି20ରେ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇଲା ଭାରତ 165 ରନ୍ର ଟାର୍ଗେଟ୍କୁ 3 ୱିକେଟ୍ ହରାଇ ହାସଲ କଲା ବିରାଟ ବାହିନୀ ଡେବ୍ୟୁ ମ୍ୟାଚ୍ରେ ଚମକିଲେ ଇଶାନ କିଶାନ